ଆମେ ଚାଲିଲୁ। ବର୍ତ୍ତମାନ ଆମେ ଯିବୁ ଗ୍ୱାଲିୟର। I'm fully packed. ବାହାରେ ଟେମ୍ପରେଚର 6 ଡିଗ୍ରୀ। ଆଉ ମାତ୍ର 100 କେତେ କିଲୋମିଟର ଚାଲିଲା ପରେ ଆମେ ଯିବା ଯମୁନା ଏକ୍ସପ୍ରେସ୍ ହାଇୱେ। ଗାଡ଼ି ପାଣି ଭଳିଆ ଚାଲିବ, ପାଣି। ରେଡି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମେ ଟାୟାର୍ଡ଼ ହେଇଯାଇଥିଲୁ, ସୋ ଆମେ କେଉଁଠି ରହିଥିଲୁ ତାର କିଛି କ୍ଲିପ୍ ନେଇନଥିଲୁ। ଆମେ ରହିଥିଲୁ ଆସିକି ଅରିଆଠାରେ ଆଉ ଏଇଟା ହେଉଛି ତାର ନେକ୍ସଟ ମର୍ଣ୍ଣିଂ। ଆଉ ଆମେ ନେକ୍ସଟ ଡେ ସକାଳ 4:30, 5ଟା ସୁଦ୍ଧା ରେଡ଼ି ହେଇଯାଇଥିଲୁ ଆଉ ବାହାରି ଯାଇଥିଲୁ। ଦେଖିପାରୁଛନ୍ତି, ଏଠି କେତେ ଜୋରସେ ଥଣ୍ଡା ଅଛି। ବାଇ ଦ we, କିଛି ବାଟ ଗଲା ପରେ ରିଅଲାଇଜ୍ କଲୁ କି ଆମେ ବହୁତ ବଡ଼ ଭୁଲ କରିଦେଇଛୁ 4:30, 5ଟାରେ ବାହାରିକି। ରାସ୍ତା ହିଁ ଦେଖାଉନଥିଲା। ଆମର ଏତେ ଜଲ୍ଦି ବାହାରିକି ଆସିବାର ନଥିଲା ରୁମ୍ରୁ, କଜ୍ ଏଠି ଏତେ ଥଣ୍ଡା ଯେ ବାଇକ୍ ନା ଚଲେଇ ହଉଥିଲା। ଗୋଟେ ଚାହା ଦୋକାନରେ ଆମେ ରହିଲୁ। ସିଏ ବି ଶୋଇଥିଲେ, ଆମେ ତାଙ୍କୁ ଉଠେଇକି ଚା ପିଇଲୁ। ଦେନ୍ ପୁଣି ବାହାରି ଗଲୁ। ଦେନ୍ ପୁଣି ଆଉ ଗୋଟେ ଷ୍ଟପ୍ ନେଲୁ ଚା ପିଇବା ପାଇଁ, କାରଣ ରାସ୍ତା ସାରା ଆମେ ଚା ପିଉଥିଲୁ, କାରଣ ଏତେ ଥଣ୍ଡା। ପୁଣି ଏଠି ବି ଚା ବ୍ରେକ୍ ନେଲୁ। ଚା ବ୍ରେକ୍ ନେଇକି ପୁଣି ବାହାରିଲୁ। ପୁଣି ଆମେ ଏଠି ପୁଣି ଗୋଟେ କ୍ୟାଫେରେ ରହିକି ପୁଣି 3-4 କପ୍ ଚା ପିଇଲୁ। ବି ଫରକ ପଡ଼ିଲାନି, ଯୋଉ ଶୀତକୁ ସେଇ ଶୀତ ହଉଥିଲା। କଣ କରିବୁ, ଚା ପିଇକି ପୁଣି ଆମେ ବାଇକ୍ ଧରିକି ବାହାରିଗଲୁ। ଦେନ୍ କିଛି ବାଟ ଯାଇଛୁ, ପୁଣି ରାସ୍ତା ଯୋଉ ଅନ୍ଧାରକୁ ସେଇ ଅନ୍ଧାର ଆଉ କୁହୁଡ଼ିକି ଯୋଉ କୁହୁଡ଼ିକି ସେଇ କୁହୁଡ଼ି। ଓଡି ଗାଡ଼ି ଦେଖିକି ଆମେ ଖୁସି ହେଇଗଲୁ। ଆମେ 2 ଜଣ ପୁରା କୁହୁଡ଼ିରେ ଓଦା ହେଇଯାଇଥିଲୁ। ସେ ଟିକେ ଅଧିକ, ମୁଁ ଟିକେ କମ୍। ମୋର ପୁରା ଗୋଡ଼ ହାତ ଥରୁଥିଲା। ତା ଅବସ୍ଥା ଦେଖିକି ମୋ ମୁଣ୍ଡ କିଛି କାମ କରୁନଥିଲା। ତଥାପି ଆମେ ପୁଣି ବାହାରିଲୁ। ଦେନ୍ ଆମେ କଷ୍ଟମଷ୍ଟେ ଯମୁନା ଏକ୍ସପ୍ରେସ୍ ହାଇୱେରେ ଚଢ଼ି ଗଲୁ, ଯୋଉଟାକି ଆମର ଦ୍ୱାରା ବହୁତ ବଡ଼ ଭୁଲ ଥିଲା। ଆମେ ଏଇ କାକର କୁହୁଡ଼ିରେ ପୁରା ଯମୁନା ଏକ୍ସପ୍ରେସ୍ ହାଇୱେ କଭର କରିଛୁ। ଏବେ ଆମେ ଅଛୁ ଆଗ୍ରା ହାଇୱେରେ। ଏତେ ଥଣ୍ଡାରେ ଆମକୁ ଦେଖିକି ୟୁପି ପୋଲିସ, ସିଏ ଆମକୁ ତାଙ୍କ ଗାଡ଼ିରେ ଟିକେ ଆରାମ କରିବାକୁ ଦେଲେ। ଇଏ ହେଉଛନ୍ତି ସେଇ ସାର୍, ଯିଏ ଆମକୁ ତାଙ୍କ ଗାଡ଼ିରେ ଟିକେ ସମୟ ରେଷ୍ଟ କରିବାକୁ ଦେଇଥିଲେ। କିଛି ସମୟ ରେଷ୍ଟ କରିକି ଆମେ ପୁଣି ବାହାରିଲୁ। ଦେନ୍ ଯମୁନା ଏକ୍ସପ୍ରେସ୍ ହାଇୱେର ଟୋଲ୍ ଗେଟ୍ରେ ଆମେ ଛିଡ଼ା ହେଇକି ଟିକେ ରେଷ୍ଟ ନେଲୁ, ପୁଣି ବାହାରିଗଲୁ। ପୁଣି କିଛି ବାଟ ଗଲା ପରେ ଆମ ବାଇକ୍କୁ ଭୋକ ହେଲା ଆଉ ଆମକୁ ବି ଭୋକ ହେଲା। ସୋ ମଥୁରାର ପେଟ୍ରୋଲ ପମ୍ପରେ ଆମେ ବାଇକ୍କୁ ବି ଖୁଆଇଦେଲୁ ଆଉ ଆଉ ସେଠି ଥିବା ବିକାନୋରେ ଆମେ ବି ଟିକେ ପେଟ ପୂଜା କରିଦେଲୁ। ବାଇକ୍ରେ ଆମେ ବହୁତ ଜାଗା ଯାଇଛୁ, ବଟ୍ ଫାର୍ଷ୍ଟ ଟାଇମ୍ ଆମେ ଘରୁ 2 ଜଣ ବହୁତ ବାଟ ଆସିଛୁ। ସୋ ଆକ୍ସିଡେଣ୍ଟ ଦେଖି ଆମକୁ ବହୁତ ଡର ଲାଗୁଥିଲା। ବାଇ ଦିନ ଆମେ ଯମୁନା ଏକ୍ସପ୍ରେସ୍ we cross କରିଦେଲୁ। ଦେନ୍ ନୋଇଡ଼ାରେ ଏଣ୍ଟର କରିଦେଲୁ। ବାଇପାସ୍ ରୋଡ଼ରେ ଆମେ ଗୋଟେ ଷ୍ଟପ୍ ନେଇଥିଲୁ ଆଉ ଏଠି ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଯାଇଥିଲା। ପ୍ଲସ୍ ଆମ ବାଇକ୍ କିଛି ଟ୍ରବଲ୍ ଦେଖେଇଥିଲା। ପ୍ରାୟ 2 ଘଣ୍ଟା ପାଖାପାଖି ଆମର ବାଇକ୍ ସଜଡ଼ା ହଉଥିଲା। ଏଠି ଜୁସ୍ ପିଇକି ଆମେ ପୁଣି ବାହାରି ଗଲୁ। ଆମେ ବହୁତ ଟାୟାର୍ଡ ହେଇଯାଇଥିଲୁ, ସୋ ପଞ୍ଜାବର ତରବଡ଼ି ଠାରେ ଆମେ ଗୋଟେ ଇଏ ନେଇଗଲୁ। ଆଉ ରୁମ୍ର ପ୍ରାଇସ୍ ଥିଲା ମାତ୍ର 800 ଟଙ୍କା ଆଉ 800 ଟଙ୍କାରେ ରୁମ୍ ପୁରା ଜବରଦସ୍ତ। ଦେନ୍ ଆମେ ଡିନର ପାଇଁ ଅର୍ଡର ଦେଇ ଦେଇଥିଲୁ। ତାପରେ ଆମେ ଫ୍ରେଶ୍ ହେଇଗଲୁ। ଖାଇବା ବି ରୁମ୍କୁ ପଳେଇ ଆସିଲା। ଦେନ୍ ଖାଇ ଦେଇକି ଶୋଇ ପଡ଼ିଥିଲୁ। ପୁଣି ଦେଖା ନେକ୍ସଟ ପାର୍ଟରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।